କିଏ କହୁଛି ସତ, ବର୍ଷା ଅନୁଭବ ନା ପିଟିସନ୍? କହୁଥିଲେ ରହୁନାହାନ୍ତି ଏକାଠି। ସେପଟେ ସୋସିଆଲ ମିଡିଆରେ ବନ୍ଦେ ଉତ୍କଳ ଜନନୀ ଗୀତର ଭିଡିଓ ଭାଇରାଲ। ଅକ୍ଟୋବର 12ରେ ସୁପ୍ରିମକୋର୍ଟରେ ଲଢ଼େଇ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ବିଦ୍ୟାଶ୍ରୀ ଓ ବିସ୍ମିତଙ୍କ ନାଁରେ ଚିନ୍ମୟ ମହାପାତ୍ରଙ୍କ ଏତଲା। ସାଇକୋଲୋଜି କହିଥିବାରୁ ଦେଲେ ଏଫ୍ଆଇଆର୍। ବାଲେଶ୍ୱର ଖଇରା ଥାନାରେ ହୋଇଛି ଏତଲା। ରିୟାଙ୍କ ଗିରଫଦାରୀ କେବେ? ଡ୍ରଗ୍ସ ଲିଙ୍କ୍ରେ ଆଜି ପୁଣି ଜେରା କରିବ ଏନ୍ସିବି। ବିଷୟର ଯାଞ୍ଚ କରିବ ଏମ୍ସ ଟିମ୍। ସୁଶାନ୍ତଙ୍କୁ ବିଷ ଦିଆଯାଇଥିବା ଅଭିଯୋଗର ପୁଣି ହେବ ତଦନ୍ତ। ରାତି 10:30 ଯାଏ ଖୋଲିବ ମଦ ଦୋକାନ। କାଉଣ୍ଟରରେ ଅଧିକ ସମୟ ମଦ ବିକ୍ରିକୁ ସରକାରଙ୍କ ଅନୁମତି। ପୂର୍ବରୁ 6:00 ଯାଏ ମଦ ଦୋକାନ ଖୋଲିବାକୁ ଥିଲା ଅନୁମତି। ଅସହାୟ କରିଦେଲା ସରକାରୀ ଯୋଜନା। ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ସରକାରୀ ଆବାସ ଯୋଜନା। ନିଜ ଘର ପରିବାର ସହ ଗାଁ ଛାଡ଼ି ରାଜଧାନୀରେ କେନ୍ଦ୍ରାପଡ଼ାର ଦୁର୍ଯ୍ୟୋଧନ ମହାପାତ୍ର।